ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟଠାରେ ଏକ ଦିବସୀୟ ଜାତୀୟ ସମ୍ପାନ ଅନୁଷ୍ଠିତ ହୋଇଛି। ଉକ୍ତ ସାହିତ୍ୟରେ ଶ୍ରୀଜଗନ୍ନାଥ ଧର୍ମ ସଂସ୍କୃତି ଏବଂ ସମାଜ ବିଷୟରେ ରାଞ୍ଚି କୋଲହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ବାଳକୃଷ୍ଣ ବେହେରା ଓ ମହାତ୍ମା ଗାନ୍ଧୀ ମେମୋରିଆଲ ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ଶଙ୍କର ପ୍ରସାଦ ତ୍ରିପାଠୀ, ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଅଧିକାରୀ ଚିନ୍ତାମଣି ଦାସ, ଡକ୍ଟର ଶିବପ୍ରିୟା ମିଶ୍ର, ସାହିତ୍ୟିକା ମନ୍ଦାକିନୀ ଶତପଥୀ ପ୍ରମୁଖ ଯୋଗଦେଇ ଶ୍ରୀଜଗନ୍ନାଥ ସଂସ୍କୃତି ହିଁ ବିଶ୍ୱ ଚେତନାର ବାର୍ତ୍ତା ହେବ ବୋଲି ଆଲୋକପାତ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅଧ୍ୟାପିକା ପୁଷ୍ପାଞ୍ଜଳି ସାହୁ, ଡକ୍ଟର ସଂଯୁକ୍ତା ହୋତା, ଅଧ୍ୟାପକ ଶ୍ରୀକର ଭୋଇ, ଡକ୍ଟର ସୁରେନ୍ଦ୍ର ନାଥ, ଡକ୍ଟର ନିରୋଜ ନଳିନୀ ପ୍ରଧାନ, ଡକ୍ଟର ସଙ୍ଗୀତା ନାୟକ, ଡକ୍ଟର କୈବଲ ମିଶ୍ର ପ୍ରମୁଖ ଜଗନ୍ନାଥ ଚେତନା ଉପରେ ଆଲୋଚନା କରିବା ସହ ଗବେଷଣାତ୍ମକ ନିବେଦନ ଉପସ୍ଥାପନ କରିଥିଲେ। ପ୍ରଫେସର ବଳବନ୍ତର କୌର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ସଭା କାର୍ଯ୍ୟର ସଂଯୋଜନା କରିଥିଲେ। ଡକ୍ଟର ଲାଲଧାରୀ ସିଂ ସ୍ୱାଗତ ସମ୍ଭାଷଣ କରିଥିଲେ ଏବଂ ଡକ୍ଟର ଦୀପିଶିକା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ସ୍ନେହଲତା ମିଶ୍ର ସଭା କାର୍ଯ୍ୟରେ ପୌରୋହିତ କରିଥିବା ବେଳେ ଅଧ୍ୟାପକ ଡକ୍ଟର ପଦୁନାଭ ଦାସ, ପ୍ରଫେସର ତପନ ବାରିକ, ଅଧ୍ୟାପିକା ପୂର୍ଣ୍ଣିମା ଦାସ, ଅଧ୍ୟାପକ ଦେବୀ ପ୍ରସାଦ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ୍ ଟିଭି।